ପାରାଦୀପରେ ଚାଲୁଛି ମୃତ ଶଙ୍ଖ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏହିଭଳି ଘଟଣା ଏବେ ପାରାଦୀପର ନେହୁରୁ ବଙ୍ଗଳା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମୃତ ଶଙ୍ଖ ଖୋଳପାରେ ଆଶ୍ରୟ ନେଇଛନ୍ତି ହର୍ମିଟ୍ କ୍ରାବ। ବିଶ୍ୱରେ ଦେଖାଯାଉଥିବା 800 ପ୍ରକାର କଙ୍କଡ଼ା ଭିତରେ ଗୋଟିଏ ହେଉଛି ହର୍ମିଟ୍ କ୍ରାବ। ଏହା ପରଜୀବୀ। ମୃତ ଶଙ୍ଖ ଗେଣ୍ଡା ଶାମୁକା ଭଳି ଜୀବଙ୍କର ଖୋଳପା ମଧ୍ୟରେ ନିଜକୁ ଆବଦ୍ଧ କରିଥାନ୍ତି ଏହି ହର୍ମିଟ୍ କ୍ରାବ ବା କଙ୍କଡ଼ା, ଏବଂ ସାଧାରଣ ଭାବରେ ଖାଦ୍ୟ ପାଇଁ ଚଳପ୍ରଚଳ କରିଥାନ୍ତି। ବିଶେଷଜ୍ଞ ଏହାକୁ ପ୍ରକୃତିରେ ଥିବା ଜୈବ ବିବିଧତାର ଏକ ଅଂଶ ବୋଲି କହୁଛନ୍ତି। ସେପଟେ ଭଗବାନ ଜୀବନ୍ତ ଶଙ୍ଖ ରୂପରେ ଆବିର୍ଭାବ ହୋଇଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ ଗୁଜବ ମଧ୍ୟ ସୃଷ୍ଟି ହୋଇଛି। ହର୍ମିଟ୍ କ୍ରାବଟା ହେଉଛି ଗୋଟେ ମାନେ ପାରାସାଇଟ୍ ଭଳିଆ, ସେଟା ଗୋଟେ ଆପଣ ଭାବନ୍ତୁ କଙ୍କଡ଼ା ଜାତୀୟ ପ୍ରାଣୀ, ଦା ଇଟ୍ ଇଜ୍ ଏ ଫ୍ରି ଲିଭିଂ ଥିଙ୍ଗ। କିନ୍ତୁ ସେମାନେ ରହିବେ ଶାମୁକାର ଖୋଳ ଭିତରେ, ଅନ୍ୟ ଜୀବର ଅନ୍ୟ ଗୋଟେ ଶାମୁକାର ମଲା ଶାମୁକା ତା'ର ଖୋଳ ଭିତରେ ରହିବେ, ବିଭିନ୍ନ ପ୍ରକାର ଖୋଳ ଭିତରେ ରହିବେ, ଇଭିନ୍ ଶଙ୍ଖ ଭିତରେ ରହିବେ କି ଗେଣ୍ଡା ଭିତରେ ରହିବେ, ତା ଭିତରେ ସେ ମରିସାରେ ମଲା ଖୋଳ ଭିତରେ ସେମାନେ ଯାଇକି ରୁହନ୍ତି। କିନ୍ତୁ ଏଇଟା ହେଉଛି ଗୋଟେ ନ୍ୟାଚୁରାଲ ଫେନୋମେନ, ଏଇଟା ପ୍ରକୃତିର ଗୋଟେ ଅବଦାନ, ପ୍ରକୃତିର ଗୋଟେ ଏଇଟାକୁ ଜୀବ।